ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କବିଙ୍କ ଜୀବନଧାରାକୁ। ଆଜି ଆମେ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ବିଷୟବସ୍ତୁ କବି ବୈକୁଣ୍ଠନାଥ ପଟ୍ଟନାୟକ। କବି ଶ୍ରୀଯୁକ୍ତ ପଟ୍ଟନାୟକ 1904 ମସିହାରେ ଜନ୍ମଗ୍ରହଣ କରି 1979 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ଥିଲେ ସବୁଜ ଗୋଷ୍ଠୀର ସାଥୀ ଓ ସହଯୋଗୀ ବନ୍ଧୁ ମଧ୍ୟ। ସେ 1929 ଖ୍ରୀଷ୍ଟାବ୍ଦ ଉତ୍କଳ ସାହିତ୍ୟ ପତ୍ରିକାରେ ଆରତି ଶୀର୍ଷକରେ ଧାରାବାହିକ ଭାବରେ ପ୍ରକାଶ କରିଛନ୍ତି ବହୁ ସଂଖ୍ୟକ ସନେଟ୍। ତାଙ୍କର 1938 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅନେକ କବିତାରେ ବିଭୁପ୍ରୀତିର ପରିଚୟ ମଧ୍ୟ ମିଳେ। ସେ ଥିଲେ କବିଙ୍କ ମଧ୍ୟରେ ଶ୍ରେଷ୍ଠ କବି। ଅନେକ କବିତା ଲେଖି ମଧ୍ୟ ସେ ଓଡ଼ିଶାରେ ପରିଚୟ ସୃଷ୍ଟି କରିଛନ୍ତି। ବହୁ ସଂଖ୍ୟକ କବିତା ଲେଖି ସେ ଅନେକ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ତାଙ୍କ କବିତା ଗୁଡ଼ିକ ଦୁଇଟି ଗ୍ରନ୍ଥରେ ସଂକଳିତ। ଗୋଟିଏ ହେଉଛି କାବ୍ୟ ସଞ୍ଚୟନ ଓ ଅନ୍ୟଟି ହେଉଛି ଉତ୍ତରାୟଣ। ଏହି କବିତା ଗୁଡ଼ିକ ପାଇଁ ମଧ୍ୟ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଯେମିତିକି ଉତ୍ତରାୟଣ କାବ୍ୟଗ୍ରନ୍ଥ ପାଇଁ ସେ 1966 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଅନେକ ସୁସାହିତ୍ୟରେ ତାଙ୍କର ପରିଚୟ ମିଳିଲେ ମଧ୍ୟ କବିତା କ୍ଷେତ୍ରରେ ସେ ନମସ୍ୟ ହୋଇ ରହିଛନ୍ତି। ଧନ୍ୟବାଦ।